ମନ୍ତ୍ରୀଙ୍କ ଝିଅ ବୋଲି ସବୁ ମାଫ। ପୁଣି ବିବାଦରେ ନବ ଦାସଙ୍କ ଝିଅ ଦୀପାଳି ଦାସ। କରୋନା କଟକଣା ବେଳେ ସରକାରୀ କନଫରେନ୍ସ ହଲ୍ରେ କାର୍ଯ୍ୟକ୍ରମ, ନବ ଦାସଙ୍କ ବାପା ମାଙ୍କ ନାଁରେ ଥିବା ଟ୍ରଷ୍ଟର କାର୍ଯ୍ୟକ୍ରମ, ଲିଖିତ ଅନୁମତି ନ ନେଇ କାର୍ଯ୍ୟକ୍ରମ। ମନ୍ତ୍ରୀଙ୍କ ଝିଅ ବୋଲି କଣ ମାନିବେନି କରୋନା କଟକଣା? ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ ତରଫରୁ ବି ଦିସ୍ ଇଜ୍ ଜଷ୍ଟ ଅ ଜେଷ୍ଟର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ ତାଙ୍କ ତରଫରୁ ବି ଦିସ୍ ଇଜ୍ ଜଷ୍ଟ ଅ ଜେଷ୍ଟର। 22 ଜୁନରେ ଏକ କାର୍ଯ୍ୟକ୍ରମରେ ଏମିତି କିଛି କଥା କହି ଏବେ ଚର୍ଚ୍ଚାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। ହେଲେ ସେ ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁ ଟ୍ରଷ୍ଟରେ ଏହି କାର୍ଯ୍ୟକ୍ରମ, ତାକୁ ନେଇ ଏବେ ବିବାଦ ଦେଖାଦେଇଛି। ଜୁନ 22 ର ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଝାରସୁଗୁଡ଼ା ଡିଆର୍ଡିଏ କନଫରେନ୍ସ ହଲ୍ରେ। ସରକାରୀ କାର୍ଯ୍ୟକ୍ରମ ନୁହେଁ, ଇଏ ଏକ ବେସରକାରୀ କାର୍ଯ୍ୟକ୍ରମ ଥିଲା। ନରସିଂହ ବିଷ୍ଣୁପ୍ରିୟା ଟ୍ରଷ୍ଟର ଟ୍ରଷ୍ଟି ହେଉଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ। ଏ ଟ୍ରଷ୍ଟ ନବ ଦାସଙ୍କ ବାପା ମାଙ୍କ ନାଁରେ ହୋଇଛି। ମିଳିଥିବା ସୂଚନା ଅନୁସାରେ କାର୍ଯ୍ୟକ୍ରମ ପାଇଁ ଟ୍ରଷ୍ଟି ଦୀପାଳି ଦାସ କୌଣସି ଲିଖିତ ଅନୁମତି ନେଇନାହାନ୍ତି। ରାଜନୀତିକ ପ୍ରଭାବ କୁହନ୍ତୁ, ସେ ଯେଉଁ ବିଷ୍ଣୁପ୍ରିୟା ଟ୍ରଷ୍ଟର ଯିଏ ଅଛନ୍ତି ଓନର, ଯିଏ ଅଛନ୍ତି ଫାଉଣ୍ଡର, ସେ ଜଣେ ପ୍ରତିଷ୍ଠିତ ରାଜନୀତିଜ୍ଞ। ସେ ତାଙ୍କରି ପ୍ରରୋଚନାରେ, ତାଙ୍କରି ଦବାବରେ ସେ ଆଜି ସରକାରୀ ଅଫିସକୁ ସାମାଜିକ ସଂସ୍ଥା କରିଦେଇଥିଲେ, କରିଦେଲେନି। ଆଶ୍ଚର୍ଯ୍ୟ ହେବାର କିଛି ନୁହଁ, କାହିଁକି ଆଗରୁ ବି ସେମାନେ ଚାଲିଛି, ବହୁତ ଗୁଡ଼ିଏ ଜିନିଷର ଉଲ୍ଲଂଘନ ହେଉଛି, ନିୟମର ଉଲ୍ଲଂଘନ ହେଉଛି। ଏଇ କରୋନା ପିରିୟଡ଼ରେ ଅଫିସ ଗୁଡ଼ାକରେ ଯେଉଁ ହିସାବରେ ମେଣ୍ଟେନ୍ କରାହେଉଛି, କିନ୍ତୁ ମିଟିଂ ଫିଟିଂ କଲାବେଳକୁ ଏ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ତାର ସବୁ ଯେଉଁ ନିୟମ କାନୁନ ଯାହା ଅଛି ତାର ଧଜିଆ ଉଡ଼ି ଯାଉଛି। ତେଣୁ ତାଙ୍କ ଝିଅ ବି ଦୀପାଳି ଦାସ ସେ ସରକାରୀ ଅଫିସରେ କେମିତି ଭାବରେ ସେ ତାଙ୍କୁ ସରକାରୀ ଅଫିସର କଲେକ୍ଟର ତାଙ୍କୁ ପରମିସନ ଦେଇଛନ୍ତି ଯେ ବିଷ୍ଣୁପ୍ରିୟା ଟ୍ରଷ୍ଟ ନାଁରେ ସେ ସେଠି ସମ୍ମାନିତ କରୁଛନ୍ତି, ଏଇଟା ଆଶ୍ଚର୍ଯ୍ୟଜନକ। ନଜର ପକାନ୍ତୁ 12 ଜୁନରେ ରାଜ୍ୟ ସରକାର ଜାରି କରିଥିବା ଏହି ଗାଇଡଲାଇନ ଉପରେ। ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି, ଅତି ଜରୁରୀ ନଥିଲେ ସରକାରୀ ସ୍ତରରେ ବୈଠକ କରାଯାଇପାରିବ ନାହିଁ, ଅତି ଜରୁରୀ ଥିଲେ 10 ଜଣରୁ କମ୍ ଲୋକଙ୍କୁ ନେଇ ବୈଠକ କରାଯିବ। ଏଠି ବଡ଼ ପ୍ରଶ୍ନ, ଯଦି ସରକାରୀ ବୈଠକ ଉପରେ କଟକଣା, ତାହେଲେ ସରକାରୀ ଅଫିସରେ ଏତେ ଲୋକଙ୍କୁ ନେଇ ଏ କାର୍ଯ୍ୟକ୍ରମ ହେଲା କିଭଳି? ଲିଖିତ ଅନୁମତି ନ ନେଇ ଦୀପାଳି ଦାସ ଟ୍ରଷ୍ଟର କାର୍ଯ୍ୟକ୍ରମ କଲେ କିଭଳି? ଏତେ ବଡ଼ କାର୍ଯ୍ୟକ୍ରମ ହେଲେ ସରକାରୀ ଅଧିକାରୀ ଜାଣିପାରିଲେ ନାହିଁ କିଭଳି? କରୋନା କଟକଣାକୁ କାହିଁକି ପାଳନ କଲେ ନାହିଁ? ମନ୍ତ୍ରୀଙ୍କ ଝିଅ ବୋଲି କଣ ସବୁ ମାପ? ମିଳିଥିବା ସୂଚନା ଅନୁସାରେ କାର୍ଯ୍ୟକ୍ରମ ପାଇଁ ଲିଖିତ ଅନୁମତି ନଥିଲା। ଜିଏମ୍ଏଫ୍ ଫଣ୍ଡ କନଫରେନ୍ସ ହଲ୍ରେ ଏ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ ଅନୁମତି ଦେଇନଥିଲେ, ସେଥିପାଇଁ ବ୍ୟାନରରେ ଜିଏମ୍ଏଫ୍ ଫଣ୍ଡ କନଫରେନ୍ସ ହଲ୍ ଲେଖାଯାଇଛି, କିନ୍ତୁ କାର୍ଯ୍ୟକ୍ରମ ହୋଇଛି ଡିଆର୍ଡିଏ କନଫରେନ୍ସ ହଲ୍ରେ। ପୂର୍ବରୁ କିଛି ଓଡ଼ିଆ ଅଭିନେତ୍ରୀଙ୍କୁ ଧରି ହୀରାକୁଦ ନିଷିଦ୍ଧାଞ୍ଚଳକୁ ଯାଇଥିବାରୁ ବିବାଦ ଘେରକୁ ଆସିଥିଲେ ନବ ଦାସଙ୍କ ଝିଅ ଦୀପାଳି ଦାସ। ସେତେବେଳେ ବି ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଏବେ ବିନା ଅନୁମତିରେ ସରକାରୀ କନଫରେନ୍ସ ହଲ୍ରେ ବେସରକାରୀ କାର୍ଯ୍ୟକ୍ରମ, ପାୱାରଫୁଲ ମନ୍ତ୍ରୀଙ୍କ ଝିଅ ବୋଲି କଣ ସବୁ ମାପ? ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତାଙ୍କ ରିପୋର୍ଟ, ଦରଗଷ୍ଟ 18।